ଆସନ୍ତୁ ଶୁଣିବା ଜୀବନର କିଛି ସତ୍ୟତା। ମୁଁ ଛୋଟରୁ ବଡ଼ ହେଲି। ଛୋଟରୁ ବଡ଼ ହେବା ଭିତରେ ଗୋଟେ ଜିନିଷ ଠିକ୍ସେ ଶିଖିଗଲି କି ତୁମ ହାତ ଅଧା ବାଟରେ ସମସ୍ତେ ଛାଡ଼ିଦେବେ, ବଟ୍ ଷ୍ଟିଲ୍ ଜଣେ ଛାଡ଼ିବନି। ବଟ୍ ତାକୁ ଆମେ ଇଗ୍ନୋର କରୁ। ସେଇଟା କିଏ? ସେଇଟା ହେଉଛି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ତୁମକୁ କେବେ ଛାଡ଼ିବନି। ତୁମ ଘର ଲୋକ ଭୁଲିଯିବେ ତୁମକୁ, ତୁମ ସାଙ୍ଗସାଥି ଭୁଲିଯିବେ ତୁମକୁ, ତୁମର ବନ୍ଧୁବାନ୍ଧବ, ତୁମର ସମସ୍ତେ ଭୁଲିଯିବେ ତୁମକୁ, ବଟ୍ ପ୍ରୋବ୍ଲେମ୍ ତୁମ କେବେ ହାତ ଛାଡ଼ିବନି। ବଟ୍ ଆମେ କ'ଣ କରୁ ନା ପ୍ରୋବ୍ଲେମ୍କୁ ଇଗ୍ନୋର କରୁ। ସେଇଥିପାଇଁ ମୁଁ କହିବି ପ୍ରୋବ୍ଲେମ୍କୁ ଭଲ ପାଇବା ଶିଖ। ପ୍ରୋବ୍ଲେମ୍କୁ ଭଲ ପାଅ। ତା ପଛରେ ପଡ଼ିକି ନିଜ ଲାଇଫ୍ ବର୍ବାଦ କରିବା ଅପେକ୍ଷା ପ୍ରୋବ୍ଲେମ୍କୁ ଭଲ ପାଅ। ପ୍ରୋବ୍ଲେମ୍କୁ ଭଲ ପାଇଲେ ସେ ତୁମକୁ କେବେ ଭୁଲିବନି। ତୁମେ ଯୁଆଡ଼େ ଯାଅ ସିଏ ତୁମ ସାଙ୍ଗରେ ସବୁବେଳେ ଯିବ। ଷ୍ଟିଲ୍ ସିଏ ଆଜି ମୋ ପଛରେ ଅଛି, ସବୁବେଳେ ମୋ ସାଥିରେ ଅଛି। ଆଜି ଯାଏଁ ମୋତେ କେବେ ଏକା କରିନି। ମୁଁ ଯୁଆଡ଼େ ଯାଇଛି ପ୍ରୋବ୍ଲେମ୍ ବି ମୋ ସାଥେ ସାଥେ ସିଆଡ଼େ ଯାଇଛି।